ଆଜି ହେଉଛି 72ତମ ସାଧାରଣତନ୍ତ୍ର ଦିବସ, ଯାହାକୁ ପାଳନ କରାଯାଇଛି ସତ୍ୟବାଦୀ ବକୁଳବନରେ। ଏହି ସାଧାରଣତନ୍ତ୍ର ଦିବସକୁ ବକୁଳବନରେ ପାଳନ କରୁଛନ୍ତି ଆମର ଯୁବ କାର୍ଯ୍ୟକର୍ତ୍ତା ଏବଂ ଭାରତ ବିକାଶ ପରିଷଦର ପ୍ରମୁଖ କାର୍ଯ୍ୟକର୍ତ୍ତା। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଆଜି ଏ ସାଧାରଣତନ୍ତ୍ର ଦିବସକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ। ଆମ ସାଙ୍ଗରେ ରହିଛନ୍ତି ପ୍ରମୁଖ କାର୍ଯ୍ୟକର୍ତ୍ତା, ରହିଛନ୍ତି ଭାରତ ବିକାଶ ପରିଷଦର ଏବଂ କ୍ଲବ ସତ୍ୟବାଦୀର। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜି ଏ ମହାମନୀଷୀମାନଙ୍କ କର୍ମଭୂମିରେ ସେମାନେ ପାଳନ କରିଛନ୍ତି ସାଧାରଣତନ୍ତ୍ର ଦିବସ, କ'ଣ କହିବେ ଆଜ୍ଞା? ଆପଣ ଆଜି ସାଧାରଣତନ୍ତ୍ର ଦିବସକୁ ବକୁଳବନରେ ପାଳନ କରୁଛନ୍ତି, ତାକୁ ନେଇ କ'ଣ କହିବେ? ସ୍ୱାଧୀନତା ଏବଂ ସାଧାରଣତନ୍ତ୍ର ଏ ଉଭୟର ଏନ୍ତୁଡ଼ିଶାଳ ଆମେ ଯେଉଁ ଜାଗାରେ ଠିଆ ହେଇଛେ, ତେଣୁ ଏ ଜାଗାରେ ଠିଆ ହୋଇ ଆମେ ଗର୍ବ ଅନୁଭବ କରୁଛେ। ଯେଉଁ ଏନ୍ତୁଡ଼ିଶାଳ ଦିନେ ଜନ୍ମ ଦେଇଥିଲା ସ୍ୱାଧୀନତାକୁ, ଓଡ଼ିଶାର ପ୍ରଥମ ମାଟି ପକାଇଥିଲା ସାଧାରଣତନ୍ତ୍ରର, ସେଇ ଜାଗାରେ ଆମେ ଆଜି ପତାକା ଉତ୍ତୋଳନ କରିଛୁ। ଆଜି ଦିନରେ ଆମେ ଭୁଲ ଠିକି ବାଛିବାକୁ ଚାହୁଁନେ, ଆଜି ଆମେ ଗର୍ବ କରିବାକୁ ଆସିଛୁ ଏ ଏନ୍ତୁଡ଼ିଶାଳର ମର୍ଯ୍ୟାଦା, ସତ୍ୟବାଦୀର ମର୍ଯ୍ୟାଦା, ଏ ମାଟିର ମର୍ଯ୍ୟାଦା, ଏଇ ଜନସାଧାରଣଙ୍କର ମର୍ଯ୍ୟାଦା। ନିଶ୍ଚିତ ଭାବରେ ଜନସାଧାରଣଙ୍କର ମର୍ଯ୍ୟାଦା, ମାଟିର ମର୍ଯ୍ୟାଦା, ତାକୁ ନେଇ ଆଜି ସେମାନେ ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି। ଆଉ ମଧ୍ୟ ବୟୋଜ୍ୟେଷ୍ଠ ଯିଏ ରହିଛନ୍ତି ଆମ ସାଙ୍ଗରେ, ଯେଉଁମାନେ ସାଧାରଣତନ୍ତ୍ର ଦିବସକୁ ଏଠି ପାଳନ କରନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେ ଆପଣ ଆଜି ସାଧାରଣତନ୍ତ୍ର ଦିବସ ବକୁଳବନରେ ପାଳନ କରୁଛନ୍ତି, ତାକୁ ନେଇ କ'ଣ ପ୍ରତିଜ୍ଞା ରଖିବେ? ବକୁଳବନର ଐତିହ୍ୟକୁ ମନେ ପକାଇବା ପାଇଁ ଏବଂ ସାଧାରଣତନ୍ତ୍ର ଦିବସର ଯେଉଁ ମହାନ ଲକ୍ଷ୍ୟ ନେଇ ଯେଉଁ ଆମର ଶହୀଦ ହୋଇଥିଲେ ଯେଉଁ ପୂର୍ବଜମାନେ, ତାଙ୍କୁ ମନେ ପକାଇବା ପାଇଁ ଆମେ ଏଇ ବକୁଳବନରେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଏବଂ ଆମର ଉଦ୍ଦେଶ୍ୟ ହେଉଛି ଯେ ଏଇ ବକୁଳବନରେ ବିଗତ ଦିନରେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସେ ବର୍ତ୍ତମାନ ଅଧାବନ୍ତରା ହୋଇ ରହିଯାଇଛି, ତାକୁ କେମିତି ପୁନରୁଦ୍ଧାର କରାଯିବ, ସେଥିପାଇଁ ଆମେ ଏଇ ଯୁବ ସମାଜକୁ, ଯୁବବନ୍ଧୁକୁ ଆମେ ଅନୁରୋଧ କରୁଛୁ, ସେମାନେ ଆଗେଇ ଆସନ୍ତୁ ଏବଂ ଏହାର ପୁନରୁଦ୍ଧାର କେମିତି ହେବ ସେମାନେ ଯତ୍ପର ନାସ୍ତି ଚେଷ୍ଟା କରନ୍ତୁ। ଏତିକି ମୁଁ କହିବି ଯେ ଯୁବକ ବନ୍ଧୁମାନଙ୍କର ଆଜି ଉଦ୍ୟୋଗରେ ଏ ଗଣତନ୍ତ୍ର ଦିବସ ଏବଂ ସାଧାରଣ ଦିବସର ଯେଉଁ ମହାନ ଲକ୍ଷ୍ୟ କେମିତି ପୂରଣ ହେବ, ତାଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ପିଲାମାନେ ତୁମେ ଆଗେଇ ଆସ ଏବଂ ଆମ ଅଞ୍ଚଳର ଏବଂ ଆମ ଜାତିର ଏବଂ ଆମର ଉତ୍କଳର ଯେଉଁ ମହାମୁନିଷୀମାନେ ଏଠି ଛାଡ଼ି ଯାଇଥିଲେ ତାଙ୍କର କର୍ତ୍ତବ୍ୟ, ଏବେ ଏନ୍ତୁଡ଼ିଶାଳକୁ ତାକୁ ପୁନର୍ଜୀବିତ କରି ସାରା ଦେଶରେ କେମିତି ପରିଚିତ ହେବ, ଏତିକି କହିବି। ନିଶ୍ଚିନ୍ତ ଭାବରେ ଯାହା ସେ ପ୍ରତିକ୍ରିୟା ରଖିଲେ ଯେ ସାରା ଦେଶରେ ମହାତ୍ମାମାନଙ୍କର ଏନ୍ତୁଡ଼ିଶାଳ, ସତ୍ୟବାଦୀର ମହାପୁରୁଷମାନଙ୍କର କର୍ମଭୂମି ଆଜି ଯେଉଁ ଅବସ୍ଥାରେ ରହିଛି, ସେଠି ସେମାନେ ମନରେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆଜି ସେମାନେ ଆସିଛନ୍ତି ଏଠି ସାଧାରଣତନ୍ତ୍ର ଦିବସକୁ ପାଳନ କରୁଛନ୍ତି, କିନ୍ତୁ ମନରେ ଦୁଃଖ ରହିଛି ଯେ ଆଜି ଏଭଳି ଅବସ୍ଥାରେ ପଡ଼ିଛି ବକୁଳବନ। ଆଉ ମଧ୍ୟ ଆମ ସାଙ୍ଗରେ ରହିଛନ୍ତି ଯିଏ ଓଡ଼ିଶା ମନ୍ଦିର ସେବା ସଂଘର ସମ୍ପାଦକ ଯିଏ ରହିଛନ୍ତି ଆଲୋକ ଖୁଣ୍ଟିଆ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ବକୁଳବନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଏବଂ ବକୁଳବନରେ ଆଜି ଆପଣ ଆସିଛନ୍ତି ଏବଂ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ମନରେ ତ କିଛି ଆସୁଥିବ, କ'ଣ ପ୍ରତିକ୍ରିୟା ରଖିବେ? ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଦେଶ ପାଇଁ ଗୋଟେ ବଡ଼ ଖୁସିର ଦିନ, ଆମେ ଖୁସି ଥିଲେ ମଧ୍ୟ କିନ୍ତୁ ମନରେ ବହୁତ କ୍ଷୋଭ ରହିଯାଇଛି, କାରଣ ଏଇ ବକୁଳବନ ଆମର ଅନେକ ଇତିହାସର ଗନ୍ତାଘର, ଯାହାକି ଜଗନ୍ନାଥ ସଂସ୍କୃତି, ଗୋପାଳଜୀଙ୍କ ସଂସ୍କୃତି, ମହାରାଜାଙ୍କ ସଂସ୍କୃତି, ଗାନ୍ଧୀଜୀଙ୍କ ସଂସ୍କୃତି ଏବଂ ଆମର ପଞ୍ଚଶଖ ସଂସ୍କୃତି ଜଡ଼ିତ ରହିଛି ଏ ସ୍ଥାନରେ। କିନ୍ତୁ ଏ ସ୍ଥାନ ଆଜି ଜରାଜୀର୍ଣ୍ଣ, ଆମେ ଏଠି ପତାକା ଉତ୍ତୋଳନ କରୁଛୁ ସତ, କିନ୍ତୁ ଭାରି ମନ ଦୁଃଖ ଲାଗୁଛି ଯେ ଭଙ୍ଗା ଦଦରା ସ୍ଥାନରେ ଏ ଐତିହାସିକ ପୀଠରେ ଆମେ ପତାକା ଉତ୍ତୋଳନ କରୁଛୁ। ତ ମୋର ଅନୁରୋଧ ରହିବ ଯୁବ ସମାଜକୁ, ପ୍ରଶାସନକୁ, ସମସ୍ତେ ଟିକେ ତତ୍ପର ହୁଅନ୍ତୁ, ଆମର ଏଇ ଐତିହାସିକ ସ୍ଥାନର ଯତ୍ନ ନେଇ ପୁଣି ପୁନର୍ଗଠନ କରନ୍ତୁ, ଯେଭଳି ଭାବରେ ସାରା ଭାରତର ଲୋକ ଏଠାକୁ ଆସିବେ ଏବଂ ଏଠାର ମହାତ୍ମା ଜାଣିପାରିବେ। ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଯେ ସେ କହିଲେ ଯେ କିଭଳି ଭାବରେ ବକୁଳବନ ହସି ଉଠିବ, ବକୁଳବନର ପୁନରୁଦ୍ଧାର ପାଇଁ ସରକାର ଚେଷ୍ଟିତ ହୁଅନ୍ତୁ, ଏଇ ଯେଉଁ ଅବସ୍ଥାରେ ପଡ଼ିରହିଛି ବକୁଳବନ, ଯେଉଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି ବକୁଳବନ, ତାକୁ ନେଇ ମଧ୍ୟ ସେମାନେ ମନରେ ଦୁଃଖ ପ୍ରକାଶ କରିଛନ୍ତି। ଆଜି ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି ସତ, କିନ୍ତୁ ମନରେ ରହିଛି ଦୁଃଖ, ଏ ବକୁଳବନର ପୁନରୁଦ୍ଧାର ଆଜି ଯାଏଁ ହୋଇପାରୁନି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।